सियाड़े टीएमसी नेतांकर राष्ट्रपतिंकर उपरे अपमान सूचक मंतव्य विरोध ने कैपिटल थाना ने एतला दिया जाइछि। पश्चिमबंग मंत्री अखिल गिरिंग नाँ ने एफआईआर दीछे बीजेपी एसटी मोर्चा। अखिल गिरिंग विरोध ने कड़ा कार्यानुष्ठान लगी दाबी करिछे एसटी मोर्चा। पारंपरिक सांतली वेशभूषा ने आसिकिना आदिवासी महिला मैंने थाना ने एतला दायर करिछन। ମମତା ବାନାର୍ଜୀଙ୍କ ଇଏର ଜଣେ ମନ୍ତ୍ରୀ ସେ ଏଭଳି ମାନେ ମାନେ ଏତେ ମହାନ ପଦବୀରେ ଥିବା ଲୋକଙ୍କୁ ଏଇଭଳି କହିବା ମନ୍ତବ୍ୟ ଦେବା ତାଙ୍କର ବହୁତ ମାନେ ଘୃଣ୍ୟ ଲାଗୁଛି। ଆମ ଆଦିବାସୀ ସମାଜକୁ ସେ ଏଭଳି ଭାବରେ ହୀନ ମାନେ ହୀନ ଭାବରେ କ'ଣ ଭାବୁଛନ୍ତି ମାନେ ସେଇ ଉଦ୍ଦେଶ୍ୟ ନେଇକି ଆମେ ଆସିଛୁ। ବର୍ତ୍ତମାନ କ୍ୟାପିଟାଲ ଥାନାରେ ଆମେ ତାଙ୍କରି ନାଁରେ ଏଫଆଇଆର୍ ଦେବା ପାଇଁ ଆସିଅଛୁ। ଆମର ଏଇ ଡିମାଣ୍ଡ ରହୁଛି ଏଇଆ ଯେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଭାରତର ସର୍ବୋଚ୍ଚ ଆସନରେ ବସିଥିବା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏଭଳି ମନ୍ତବ୍ୟ ନିଶ୍ଚିତ ଭାବରେ ନିନ୍ଦାଜନକ, ଏହାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ହସିବ ପରିବାର ହସିବ ସଂସାର ଭାବରେ ଭାବରେ ଭାଗବତ ଭାବରେ ଭାବରେ ଭାଗବତ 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 ପ୍ରତିଦିନ ସକାଳ 6:00। ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।